ଶୁଣନ୍ତୁ, ଭୁବନେଶ୍ୱର ସାଂସଦ ଥରେ ପରୀକ୍ଷା କରିଦେଇଛନ୍ତି, ଯେତେବେଳେ ସାତଟା ଯାକ ଏମ୍ଏଲ୍ଏ ଜିତିଲେ, ଛଅଟା ଏମ୍ଏଲ୍ଏ ଜିତିଲେ ବିଜେଡ଼ିରୁ, ଆଉ ଗୋଟେ ଜିତିଲେ କଂଗ୍ରେସରୁ, ତା ଦେହରେ ସାଂସଦ ଜିତିଲେ, ମାନେ ପୁରା ପ୍ରତିକୂଳ ଅବସ୍ଥାରେ ସାଂସଦ ଜିତିକି ଆସିଛନ୍ତି। ଏଇନା ତ ଭାରତୀୟ ଜନତା ପାର୍ଟିର ଅନୁକୂଳ ଅବସ୍ଥା, ମାନେ ମୋଦି ଯିଏ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏବଂ ବହୁ ଏମ୍ଏଲ୍ଏ ମୁଁ ଆସିକି ତାଙ୍କ ସାଙ୍ଗେ ମିଶିଛି, ଢାଲିଦା ଆସିକି ମିଶିଛନ୍ତି, ପ୍ରିୟଦର୍ଶୀ ମିଶ୍ର ମିଶିଛନ୍ତି, ଆହୁରି କେତେ ବିଜେପିର ହଜାର ହଜାର ବିଜେଡ଼ିର କର୍ମୀ ଆସିକି ବିଜେପିରେ ମିଶିଛନ୍ତି। ଅପରାଜିତାଙ୍କ ପାଇଁ ବାଟ ଖୋଲିଯାଇଛି, ଏବଂ ଅପରାଜିତା ମହୋଦୟ ଯେଉଁଭଳିଆ କାମ କରିଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ, ଇତିହାସରେ ବିରଳ ମୁଁ କହିବି। ସ୍ୱାଧୀନତା ପରଠାରୁ ଯେତିକି ଏମ୍ପି ଲଢ଼ିଛନ୍ତି, ସେ ଜଣେ ମହିଳା ହୋଇକରି ଯେତିକି ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କର ସୁଖ ଦୁଃଖ ଲୋକଙ୍କ ସାଙ୍ଗେ ସମ୍ପର୍କ ରକ୍ଷା କରିଛନ୍ତି, କାରଣ ସରକାର ତ ତାଙ୍କର ନାହିଁ, ଦିଲ୍ଲୀରେ ଯାଇକି ଅଛି, ଓଡ଼ିଶାରେ ନଥିଲା, ତା ଭିତରେ ବି ଲୋକଙ୍କ ସମସ୍ୟା ଯେତିକି ବୁଝିଛନ୍ତି, ତ ଇଏ ଗୋଟେ ବିରଳ ଏମ୍ପି। ଆମେ ଏଇଠି ପ୍ରସନ୍ନ ପାଟ୍ଟଶାଣୀ ଥିଲେ, ମୁଁ ଦେଖିଛି ତାଙ୍କୁ, ସେ ଚାରି ପାଞ୍ଚ ଟର୍ମ ଏମ୍ପି ଥିଲେ, ତା ପୂର୍ବରୁ ସୌମ୍ୟବାବୁ ବି ଥିଲେ, ତା ପୂର୍ବରୁ ଶିବାଜୀ ପଟ୍ଟନାୟକ ଥିଲେ, ତା ପୂର୍ବରୁ ଚିନ୍ତାମଣି ପାଣିଗ୍ରାହୀ ଥିଲେ, ସବୁ ଏମ୍ପିଙ୍କି ଦେଖିଛି ମୋ ରାଜନୈତିକ ଜୀବନ ଭିତରେ। କିନ୍ତୁ ଅପରାଜିତା ଜଣେ ନିଆରା ଲୋକ, ମୁଁ କ'ଣ କହିବି। ସେଠି ପରା ଆପଣ ଦେଖୁଥିଲେ ଗୋଟେ ଟିଭିରେ, ମୁଁ ଓଟିଭିରେ ଦେଖୁଥିଲି, ଜଣେ ମଉସା କହିଲା, ଅଗଲି ବାର 400 ପାର, ଇସ ବାର 400 ପାର, ଅପରାଜିତା ଜିତିକି ଅଛନ୍ତି। ଆଉ ସାଧାରଣ ଜନତା କହୁଛନ୍ତି, ଆମେ କ'ଣ କହିବା, ଆମେ ତ ଜାଣିବୁ ଗୋଟେ ପାର୍ଟିର ସୈନିକ ଆମେ କହିବୁ, କିନ୍ତୁ ଆମ ଜନତା କହୁଛନ୍ତି।